ए दुनिया रे दुई रकमर मनीष अछंती। प्रथम जो माने निजर लक्ष्य साधन करिया पई सफलता प्राप्त करिया पई निज शरीर को व्यवहार करंती। द्वितीय प्रकार मनीष जो माने से मानकर मन आउ मस्तिष्क को व्यवहार करंती। 95% मनीष तांकर शरीर उपर बेसी ध्यान दियंती, मात्र 5% मनीष मन मस्तिष्क उपर ध्यान दियंती। कारण जो लोक मानसिक हिसाब से बेसी शक्तिशाली से प्रत्येक कार्य जिते भी बाधा विघ्न आसू जिते भी समस्या आसू ताकू से सफलता रे परिणत करती। मानसिक शक्ति सदा सर्वदा शारीरिक शक्ति ठारू अधिक आवश्यक। आ मनीष मानसिक हिसाब से मजबूत था कौ मनीष सफलता पाई मानसिक शक्ति को उपयोग करती जो लोक मैंने जीवन अमूल्य शिक्षा को जानी था। शरीर उपर बेस ध्यान नुहे मन मस्तिष्क को आयत करवा ताकु प्रशिक्षण दबा ता पाई जो माने बेसी चिंतित थांती सेई माने ही जीवन रे जितापट पांती, जीवन रे सफलता को सहज सरल आकार रे पांती। मु सुदर्शन मिश्र सदा सर्वदा प्रचेष्टा करुची आपण को जीवन अमूल्य शिक्षा प्रवेश करु, आपण शारीरिक एवं मानसिक हिसाब रे मजबूत हुंतु, जीवन प्रकृत अमूल्य तत्व को जानंतु। समस्या बेले कौन करिवे, लक्ष्य साधन पाई हारिगला बेले कौन करिवे, समस्त जिनस को सहज सरल आकार रे जानतु। जीवन कौन सी मोड़ आपण जमी अटक न जातु ये हूँ मोर चेष्टा। आज एक अमूल्य कहानी मध्यम आम जानवा जीवन विराट विराट सफलता विराट विराट लक्ष्य को केमती आम सहज सरल आकार प्राप्त कर। गोटे मनीष जिते जीवन गोटे विराट लक्ष्य को देखे चिंता कै से थकी जाए ताक लगे ये जिनस संभव हो पार ना। कारण आम जी जा गोटे विराट पहाड़ पाखे ठिया हमें गोटे विशाल पहाड़ पाद देश ठिया हमें ऊपर को अनांती तर चोटी के अनांती भय लगे। कौ लोक मैंने सफल हमें जो मैंने भय समय रे समस्या समय रे कौन करवा उचित ताकि जापारती। आसतु ए समस्त जिनस को सहज सरल आकार बुझेपी गोटे सुंदर कहानी मुझे उपस्थापन करुच्छी। ये कहानीटी हूँ बुद्धदेव जीवन बुद्धदेव ज्ञान प्राप्त कर सारापर आत्मज्ञान प्राप्त कर सारापर विभिन्न अंचल बुलिले गोटे मात्र लक्ष्य था लोक जीवन अमूल्य तत्व जनइबे जहाँ जीवन परम सत्यता को जनइबे। ये समस्त जिनस व्यस्त था शरीर वृद्ध होगा कारण मनीष शरीर आरंभ अच्छी मान अंत अच्छे शरीर वृद्ध होगा सहित जो शिष्य मैंने जोड़ी रही थे से वृद्ध हेले। एकदा गौतम बुद्ध कौन से एक दूर स्थान को यात्रा कर तांको सहित जन शिष्य था ना आनंद बुद्ध एवं आनंद दुईजाक यात्रा करता एक अमूल्य कहानी जीवन विराट समस्या को सहज सरल आकार समाधान करने चाहते कहानी शेष शब्द जाए शुणु दुईजाक चली था बहुत दूर रास्ता जाऊ जाऊ गोटे जंगल पड़ा आत सन्ध्या ही आसला सूर्य नई आसला। आनंद कहले गुरुवार है बुद्ध आउ के रास्ता अच्छे पूरा तो संध्या होगला आम कौन जा पहुँची पार स्थान पहुँची पार अजा जगह ना कौन गोटे जगार रही जा बुद्ध जो हसिले कहे ठीक अच्छे ये पाखे गोटे लोक को पचार प्रकृत आउ के स्थान अच्छे कारण दुई जन वृद्ध गौतम बुद्ध शरीर वृद्ध हो गला आनंद शिष्य सी वृद्ध हो गले बेस रास्ता चली पार ना कि एमती अमूल्य ज्ञान दि जाइए बुद्ध एमती अमूल्य बाणी शिखेचंती जीवन सारा कारण जो मैंने दीर्घ दिन काल अमूल्य शिक्षा जानते से संपूर्ण रूपे परिवर्तन हो जाती से शरीर मन मस्तिष्क गोटे भिन्न रूपे काम करे। आनंद से अवस्था आनंद किसी भी कौन था से देखिले पाखे गोटे क्षेत्र में सन्ध्या बेले जन कार्य कर सूर्य नई आसिले क्षेत्र जन कृषक कार्य कर बुद्ध पचारे आमे जो स्थान को जाऊ से स्थान ना कही कहले ये केते दूर पड़ा से कृषक जनक हसला कहला ना आज्ञा बेसी दूर नुह मात्र 2 किलोमीटर आपड़ जा अल्प समय पहुँचे। आनंद मनरे खुशी देखाला आउ मात्र 2 किलोमीटर अच्छे पहुँच जावा चलिले जंगल कड़े कड़े चलिले 2 किलोमीटर चली 3 किलोमीटर चलीगला 4 किलोमीटर चलीगला। आनंद पुनर्बार कहले कहले बुद्ध ये तो 2 किलोमीटर ठार अधिक रास्ता हो गला 2 माइल ठार अधिक रास्ता हो गला सरुनी ये आमको भूल रास्ता कहीदेला कि
ବୁଦ୍ଧ ଯେତେବେଳେ କହିଲେ ଠିକ୍ ଅଛି ଆଉ କାହାକୁ ପଚାରିବା। ଦେଖିଲେ ଜଣେ ସ୍ତ୍ରୀ ଲୋକ ସେ ସ୍ଥାନରେ କିଛି ଜିନିଷ ଗୋଟାଉଛନ୍ତି, ପତ୍ରଫତ୍ର ସବୁ ଖୁଣ୍ଟାଖୁଣ୍ଟି କରୁଛନ୍ତି ସନ୍ଧ୍ୟାବେଳେ। ତାଙ୍କର ଯାହା ସବୁ ଆବଶ୍ୟକତା ଶୁଖିଲା ପତ୍ର ନେଇ ରନ୍ଧାବଢ଼ା କରି ଖାଇବେ। ସେ ସ୍ତ୍ରୀ ଲୋକ ଜଣକୁ ପଚାରିଲେ, ଏଠୁ କେତେ ଦୂର ହେବ ସେ ସ୍ଥାନ, ଆପଣ କହିପାରିବେ କି? ସେ ସ୍ତ୍ରୀ ଲୋକ ଜଣକ ହସିଲେ, ବୁଦ୍ଧ ମଧ୍ୟ ହସିଲେ, କହିଲେ ମାତ୍ର ଆଉ 2 କିଲୋମିଟର ହେବ, ଆପଣ ଯାଆନ୍ତୁ, ବେଶୀ ଦୂର ନାହିଁ। ପୁଣି ଚାଲିଲେ। ତୃତୀୟ ବ୍ୟକ୍ତି ଜଣକ ଦେଖା ହେଲେ, 2 କିଲୋମିଟର 3 କିଲୋମିଟର ପୁଣି ଆଉ ଜଣେ ଲୋକ ଦେଖା ହେଲେ। ସେ ବ୍ୟକ୍ତି ଜଣକ ମଧ୍ୟ କିଛି ରାସ୍ତା କଡ଼ରେ କାର୍ଯ୍ୟ କରୁଥାନ୍ତି। ତାଙ୍କୁ 2 ଜଣ ଯାକ ପଚାରିଲେ, ଆମେ ଯେଉଁ ସ୍ଥାନକୁ ଯାଉଛୁ ଆଉ କେତେ ରାସ୍ତା ଅଛି? ସେ ମଧ୍ୟ କହିଲେ ଆଉ 2 କିଲୋମିଟର ଅଛି, ଆପଣ ଯାଆନ୍ତୁ। ସେ ମଧ୍ୟ ହସିଲେ, ବୁଦ୍ଧ ତାଙ୍କୁ ଦେଖି ମଧ୍ୟ ହସିଲେ। 2 ଜଣ ଯାକ ଚାଲିଥାନ୍ତି। ଆନନ୍ଦକୁ ସେତେବେଳେ ମନ ଭିତରେ ପ୍ରଶ୍ନ ଆସିଲାଣି, ତାଙ୍କୁ ଜୀବନ ଅମୂଲ୍ୟ ଶିକ୍ଷା ଦିଆଯାଇଛି, ତାଙ୍କ ମନରେ ବିରକ୍ତି ଭାବ ଆସିବ ନାହିଁ, ରାଗ ଆସିବ ନାହିଁ, ଦ୍ୱେଷ ଆସିବ ନାହିଁ, କିନ୍ତୁ ପ୍ରଶ୍ନ ଆସିଲାଣି। ସଭା ଶେଷରେ ଚାଲୁ ଚାଲୁ ଯାଇ ସେ ସହରରେ ପହଞ୍ଚିଲେ। ସେ ସହରଟି ପାଖାପାଖି 15 କିଲୋମିଟର ଦୂର ଥିଲା ଜଙ୍ଗଲ ପାଖରୁ, କିନ୍ତୁ ଯିଏ ବି ଦେଖା ହେଲେ ସେମାନେ କେବଳ କହିଲେ ଆଉ ମାତ୍ର 2 କିଲୋମିଟର ଅଛି, ଆଉ ମାତ୍ର 2 କିଲୋମିଟର ଅଛି। ସଭା ଶେଷରେ ଯାଇ ପହଞ୍ଚିଗଲେ। ସେଠି ଲୋକଙ୍କୁ ଯେଉଁ ଅମୂଲ୍ୟ ଶିକ୍ଷା ଦେବାର ଥିଲା ସେ ସମସ୍ତ ସମାପ୍ତ ହେଲା। ତହିଁ ପରଦିନ ସକାଳୁ ଗୌତମ ବୁଦ୍ଧଙ୍କ ସହିତ ଆନନ୍ଦ ବସିଥାନ୍ତି। ଆନନ୍ଦ କହିଲେ, ହେ ପରମାତ୍ମା, ହେ ଜ୍ଞାନୀ ପୁରୁଷ, ଆମେ ରାସ୍ତାରେ 2 ଜଣ 3 ଜଣ ଲୋକଙ୍କୁ ଦେଖା କଲେ, ପ୍ରତ୍ୟେକ ଲୋକ ଆମ ମିଛ କହିଲେ, ମାତ୍ର 2 କିଲୋମିଟର ଅଛି, ମାତ୍ର 2 କିଲୋମିଟର ଅଛି, କିନ୍ତୁ ଆମକୁ 15ରୁ 16 କିଲୋମିଟର ଚାଲିବାକୁ ପଡ଼ିଲା। ଗୋଟିଏ ଜିନିଷ ମୁଁ ବୁଝିପାରୁନି, ଏ ଗାଁ ଲୋକମାନେ କାହିଁକି ଆମକୁ ଏମିତି ଶବ୍ଦ କହିଲେ? ଆଉ ଦ୍ୱିତୀୟ ପ୍ରଶ୍ନଟି ମୋ ମନ ମଧ୍ୟରେ ଆସୁଛି, ଏ ଅଜଣା ଜାଗାରେ ଯେଉଁ 3 ଜଣ ଯାକ ଲୋକ ଦେଖିଲେ ଆପଣଙ୍କୁ, ଆପଣ ତାଙ୍କୁ ଦେଖି ହସୁଥିଲେ, ସେ ଆପଣଙ୍କୁ ଦେଖି ହସୁଥିଲେ, ଆର କାରଣ କ'ଣ? ଗୌତମ ବୁଦ୍ଧ ଯେତେବେଳେ ହସିଲେ କହିଲେ, ଆନନ୍ଦ ମୁଁ ଜାଣିଛି ଏ ପ୍ରଶ୍ନ ତୁମେ ମୋତେ ପଚାରିବ, କାରଣ 3 ଜଣ ଯାକ ଭୁଲ କହୁଛନ୍ତି, ତଥାପି ଆମେ ତାଙ୍କ ଜିନିଷକୁ ଅନୁସରଣ କରୁଛନ୍ତି, ତାପରେ ସେମାନେ ମୋତେ ଦେଖି ହସୁଛନ୍ତି, ଏ ପ୍ରଶ୍ନ ତୁମେ ନିଶ୍ଚିତ ପଚାରିବ। ଏ ପ୍ରଶ୍ନର ଉତ୍ତର ହେଉଛି, ଏମାନେ ଅଜଣା ନୁହନ୍ତି, ଏମାନେ ମୋତେ ଆଗରୁ ଜାଣିଛନ୍ତି, କାରଣ ଏ ଗ୍ରାମକୁ ମୁଁ ଆଗରୁ ବାରମ୍ବାର ଆସିସାରିଛି, ଏମାନଙ୍କୁ ଅମୂଲ୍ୟ ଶିକ୍ଷା ଦେଇସାରିଛି, ଜୀବନରେ କ'ଣ କରିବା ଉଚିତ ସେମାନଙ୍କୁ ମୁଁ ଆଗରୁ ଶିକ୍ଷା ଦେଇସାରିଛି, ସେମାନେ ଆଗରୁ ଶିଖିସାରିଛନ୍ତି, ସେମାନେ ମୋତେ ଆଗରୁ ଭଲ ଭାବରେ ଜାଣିଛନ୍ତି, ମୋ ସହିତ ମିଶିଛନ୍ତି, ମୋର ଶିଷ୍ୟ, ସେଥିପାଇଁ ସେମାନେ ହସୁଛନ୍ତି, ପ୍ରଣାମ କରୁଛନ୍ତି, ଆଉ ମୁଁ ସେମାନଙ୍କୁ ତାଙ୍କର ଯେଉଁ ସବୁ ବ୍ୟବହାର ଦେଖାଉଛନ୍ତି ତାର ପ୍ରତିବ୍ୟବହାର ଦେଖିବା ପାଇଁ ମୁଁ ମଧ୍ୟ ହସୁଛି। ଆଉ ଦ୍ୱିତୀୟ କଥାଟି ହେଲା, ତମେ ଯାହାକୁ କହୁଛ ଯେ ସେମାନେ ଆମକୁ କାହିଁକି 2 କିଲୋମିଟର ବୋଲି କହିଲେ, ଯଦି ସେମାନେ 2 କିଲୋମିଟର ନ କହିଥାନ୍ତେ, ତୁମର ଏ ବୃଦ୍ଧ ଶରୀର ମାଧ୍ୟମରେ ତୁମେ କ'ଣ ଆଜି 15ରୁ 16 କିଲୋମିଟର ଚାଲିପାରିଥାନ୍ତ? ଏଇଟା କ'ଣ ଆବଶ୍ୟକ ନୁହଁ? ଆନନ୍ଦ ସେତେବେଳେ ସବୁ ଜିନିଷ ବୁଝିପାରିଲେ, କହିଲେ, ଧନ୍ୟ ଗୁରୁବାର, ଆପଣ କି ଶିକ୍ଷା ଦେଇଛନ୍ତି ଲୋକଙ୍କୁ। ମଣିଷ ଯେତେବେଳେ ଭାଙ୍ଗି ଯାଇଥାଏ, ହାରି ଯାଇଥାଏ, ତାକୁ ଲକ୍ଷ୍ୟଟା ବହୁତ ବଡ଼ ଲାଗେ, ତାକୁ ଯେତେବେଳେ ଲାଗେ ମୁଁ ଆଉ କିଛି କରିପାରିବି ନାହିଁ, ସେତେବେଳେ କ'ଣ ଆବଶ୍ୟକ? କେବଳ ପ୍ରେରଣା ଆବଶ୍ୟକ, ଏମିତି କିଛି ଶବ୍ଦ ଆବଶ୍ୟକ ଯାହା ତା ମନ ମସ୍ତିଷ୍କରେ ଶକ୍ତି ଦେବ। ମଣିଷ ଯେତେବେଳେ ହାରି ଯାଇଥାଏ, ଥକି ଯାଇଥାଏ, ତା ଶରୀରରେ ସେତେ ଉର୍ଜା ଆବଶ୍ୟକ, ଆଉ ସେ ଉର୍ଜା କିଏ ଦେବ? କେହି ନା କେହି ତ ଦେବ। ଆମେ ତୁମେ ଆଉ ମୁଁ ଯେତେବେଳେ ଚାଲୁଥିଲେ, ଆମେ ସେତେବେଳେ ଥକିଗଲେଣି, ଆମ ଶରୀର ସେତେବେଳେ ଥକିଗଲାଣି, ଆମକୁ ଲାଗୁଛି ଆମେ ଆଉ ଜାଣିପାରିବା ନାହିଁ ଯେଉଁ ସ୍ଥାନରେ ପହଞ୍ଚିବା କଥା ଏଠି ପହଞ୍ଚିପାରିବା ନାହିଁ। ଯଦି ସେମାନେ ଆମକୁ କହିଦିଅନ୍ତି ଏଠି 15 କିଲୋମିଟର ଦୂର ହେବ ବୋଲି, ଆମେ ସେଇ ଜାଗାରେ ଅଟକି ଯିବା, ଆମେ ସେ ସ୍ଥାନରେ ଅଟକି ନ ଯାଉ, ସେଥିପାଇଁ ସେମାନେ ସମସ୍ତେ କହିଥିଲେ ମାତ୍ର ଆଉ 2 କିଲୋମିଟର ଅଛି, ଆପଣ ଯାଆନ୍ତୁ। ଏଇ 2 କିଲୋମିଟର ମାଧ୍ୟମରେ ଆମେ 15 କିଲୋମିଟର ପାର କରିଗଲେ। ଆନନ୍ଦ କହିଲେ, ଧନ୍ୟ ଗୁରୁବର ଆପଣଙ୍କର ଶିକ୍ଷା, ଧନ୍ୟ ଆପଣଙ୍କର ଅମୂଲ୍ୟ ବାର୍ତ୍ତା, ମୁଁ ମଧ୍ୟ ଏଇ ଗୋଟିଏ ଜିନିଷ କରୁଛି, ଆପଣଙ୍କୁ ପ୍ରେରଣା ଦେଉଛି। ଜୀବନର ବିରାଟ ବିରାଟ ଲକ୍ଷ୍ୟକୁ ଯଦି ଆପଣ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ମାତ୍ର 2 କିଲୋମିଟର ଚାଲନ୍ତୁ, ଅର୍ଥ ମାତ୍ର ଗୋଟିଏ ମାତ୍ର ଅଂଶ ସେ ବିରାଟ ଲକ୍ଷ୍ୟରୁ ଆଜି ପ୍ରାପ୍ତ କରନ୍ତୁ, ସାଧନ କରନ୍ତୁ। ପ୍ରଥମରୁ ମୁଁ କହିଥିଲି, ଯଦି ପାହାଡ଼ ଚଢ଼ିବାରେ ଅଛି ତାହେଲେ ଆପଣ କ'ଣ କରିବେ? ପାହାଡ଼ର ପାଦ ଦେଶରେ ଯଦି ଠିଆ ହେଇ
ଉପରକୁ ଅନାନ୍ତି ବହୁତ ଡର ଲାଗିବ କିନ୍ତୁ ଯଦି ପାହାଡ଼ ଚଢ଼ିବାର ଅଛି ଅଗ୍ରଭାଗକୁ ଦେଖନ୍ତୁ ନାହିଁ ପାହାଚକୁ ଦେଖନ୍ତୁ ପାହାଡ଼ ଚଢ଼ିବାର ପ୍ରଣାଳୀ ହେଉଛି ମାତ୍ର ଗୋଟିଏ ପାହାଚକୁ ଦେଖନ୍ତୁ ଯଦି ଆପଣ ପାହାଡ଼ର ଅଗ୍ରଭାଗକୁ ଦେଖିବେ ଥକିଯିବେ ସଫଳତାର ଅଗ୍ରଭାଗକୁ ଦେଖିବେ ଥକିଯିବେ ବହୁତ ବଡ଼ ସଫଳତା ବହୁତ ବଡ଼ ସମସ୍ୟା ମୁଁ ଆସୁ ପ୍ରାପ୍ତ କରିପାରିବି ନାହିଁ କି ଯଦି ଷ୍ଟେପ୍କୁ ଦେଖନ୍ତି ପାହାଚକୁ ଦେଖନ୍ତି ଗୋଟିଏ ପାହାଚ ଚଢ଼ୁ ଚଢ଼ୁ ଆପଣ ଅଜଣାତରେ ଯାଇ ଅଗ୍ରଭାଗରେ ପହଞ୍ଚିଯିବେ ଜୀବନର ସଫଳତାର ମୂଳମନ୍ତ୍ର ହେଉଛି ଏହା ଯଦି ଲକ୍ଷ୍ୟ ପ୍ରାପ୍ତି କରିବାରେ ଅଛି ଯଦି ସଫଳ ହେବାର ଅଛି ସମ୍ପୂର୍ଣ୍ଣ ରୂପେ ସଫଳତାକୁ ଦେଖନ୍ତୁ ନାହିଁ ତାକୁ ଆଜି ଏଇ ମୁହୂର୍ତ୍ତରେ କ'ଣ କରିହେବ ସେ ଜିନିଷକୁ ଚିନ୍ତା କରନ୍ତୁ ବର୍ଷେ ପରେ ମୁଁ କେତେ କ'ଣ କରିବି ସେ ଜିନିଷକୁ ଚିନ୍ତନ କରନ୍ତୁ ନାହିଁ ମାସକରେ କ'ଣ କରିବି ସପ୍ତାହରେ କ'ଣ କରିବି ଆଜି କ'ଣ କରିବି ଏଇ ମୁହୂର୍ତ୍ତରେ କ'ଣ କରିବି ଗୋଟିଏ ଗୋଟିଏ ପାହାଚ ଚଢ଼ନ୍ତୁ ଗୋଟିଏ ଗୋଟିଏ ପାହାଚ ଚଢ଼ୁ ଚଢ଼ୁ ଆପଣ ବିରାଟ ପର୍ବତର ଅଗ୍ରଭାଗରେ ଯାଇ ପହଞ୍ଚିବି ଯେ ବିରାଟ ସଫଳତାକୁ ଆପଣ ପ୍ରାପ୍ତ କରିଯିବେ ସହଜ ସରଳ ଆକାରରେ ବୁଦ୍ଧଦେବ ଏଇ ଜ୍ଞାନ ସେ ଗ୍ରାମବାସୀମାନଙ୍କୁ ଦେଇଥିଲେ ଯେଉଁ ଲୋକ ହାରିଯାଇଥିବ ଥକିଯାଇଥିବ ତାକୁ ତାର ଲକ୍ଷ୍ୟ ବିଷୟରେ ବିରାଟ ଲକ୍ଷ୍ୟ ବିଷୟରେ କହିବ ନାହିଁ କି ବିରାଟ ସମସ୍ୟା ବିଷୟରେ କହିବ ନାହିଁ ତାକୁ କହିବ ମାତ୍ର ଆଉ ଟିକିଏ ଚାଲ ମାତ୍ର ଆଉ ଟିକିଏ ବାକି ଅଛି ସିଏ ଟିକିଏ ଚାଲୁ ଚାଲୁ ଟିକିଏ ଚାଲୁ ଚାଲୁ ଜୀବନର ଶେଷ ସୀମାରେ ସଫଳତାର ଶେଷ ସୀମାରେ ଯାଇ ପହଞ୍ଚିଯିବ ଠିକ୍ ସେମିତି ଆପଣ ଜୀବନରେ ଗୋଟେ ସୁନ୍ଦର ମଣିଷ ହେବା ପାଇଁ ଯଦି ଚାହୁଁଛନ୍ତି ଆପଣଙ୍କୁ ଲାଗୁଛି ଗୋଟେ ବିରାଟ ବ୍ୟକ୍ତିତ୍ୱ ହେବା ସୁନ୍ଦର ମଣିଷ ହେବା ସଫଳ ମଣିଷ ହେବା ବହୁତ କଷ୍ଟ ସେ ସମସ୍ତ ଜିନିଷକୁ ଭାବନ୍ତୁ ନାହିଁ କିଛି ସମୟ ଦିନରେ ଅମୂଲ୍ୟ ଶିକ୍ଷା ଶୁଣନ୍ତୁ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ ଏଇ କିଛି ସମୟ ଶୁଣୁ ଶୁଣୁ କିଛି ସମୟ ଶୁଣୁ ଶୁଣୁ ଆପଣ ଜୀବନର ଚରମ ସୀମାରେ ଯାଇ ପହଞ୍ଚିଯାଇଥିବେ ଚରମ ସଫଳତା ଚରମ ଆନନ୍ଦ ଚରମ ସମ୍ପର୍କ ଚରମ ବ୍ୟକ୍ତିତ୍ୱ ଏ ସମସ୍ତ ଜିନିଷ ଆପଣଙ୍କ ଶରୀରରେ ଆପଣ ମନ ମସ୍ତିଷ୍କରେ ପ୍ରବେଶ କରିଯିବ ଏମିତି ଗୋଟେ ମଣିଷ ଆପଣ ହେଇଯିବେ ଯେଉଁ ସ୍ଥାନରେ ଠିଆ ହେବେ ଲୋକ ଦେଖି କହିବେ ପୂର୍ବରୁ ଏ ମଣିଷ ଯାହା ଥିଲା ଏବେ 100% ପରିବର୍ତ୍ତନ ହେଇଯାଇଛି ପରିବର୍ତ୍ତନ ହେଉଛି ଜୀବନର ନିୟମ ମଣିଷ ପ୍ରତ୍ୟେକ ମୁହୂର୍ତ୍ତରେ ନିଜକୁ ସୁନ୍ଦର ରାସ୍ତାରେ ସୁନ୍ଦର ବ୍ୟକ୍ତିତ୍ୱ ହିସାବରେ ପରିବର୍ତ୍ତନ କରିବା ଉଚିତ ତାକୁ ଚେଷ୍ଟା କରିବା ଉଚିତ ଆଉ ଏ ସମସ୍ତ ଜିନିଷ ସେତେବେଳେ ସମ୍ଭବ ଯେତେବେଳେ ଆପଣ ଜୀବନର ଅମୂଲ୍ୟ ଶିକ୍ଷାକୁ ଜାଣିବେ ଯଦି ଜୀବନର ଅମୂଲ୍ୟ ଶିକ୍ଷାକୁ ଜାଣୁଛନ୍ତି କାର୍ଯ୍ୟରେ ଲଗାଉଛନ୍ତି ବିରାଟରୁ ବିରାଟ ସଫଳତାକୁ ଆପଣ ସହଜ ସରଳ ଆକାରରେ ପ୍ରାପ୍ତ କରିପାରିବେ ନିଜର ଲକ୍ଷ୍ୟକୁ ବହୁତ ସହଜ ସରଳ ଆକାରରେ ପ୍ରାପ୍ତ କରିପାରିବେ ଆଶା କରୁଛି ଏ ସୁନ୍ଦର କାହାଣୀଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ ଏ ଗୁରୁତ୍ୱପୂର୍ଣ୍ଣ ଜ୍ଞାନକୁ ନିଶ୍ଚିତ ଭାବରେ ଆପଣ ଆପଣ କାର୍ଯ୍ୟରେ ଲଗାଇବେ ଏ ଭିଡ଼ିଓ ଟିକେ ଲାଇକ୍ କରିବେ ଅନ୍ୟମାନଙ୍କ ସହିତ ସେୟାର କରିବେ ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି ମୋ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ପୁଣି ଆପଣମାନଙ୍କ ସହିତ ଦେଖା ହେବ କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ମାଧ୍ୟମରେ ଜୀବନ କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ ଆଜି ପାଇଁ ଏତିକି ଧନ୍ୟବାଦ।